ମିଡିଆରେ ଏତେ ଜୋରରେ ପ୍ରଚାର ଯେତେବେଳେ ହେଲାଣି ସେତେବେଳେ ତ ପୋଲିସ ପାଖରେ ଖବର ପହଞ୍ଚି ସାରିବନି। ପୋଲିସ ତ ତା କାମ କରିବ, ମୁଁ ଆଉ ମୋ ହାତ ଉପରେ ହାତ ରଖି ବସିପାରିବିନି। ତାହେଲେ ତମେ କ'ଣ କରିବା ପାଇଁ ଡିସାଇଡ୍ କରିଛ? କୋଡ଼ିଆ ଉପଲବ ସେ ମନ୍ଦିରରୁ ସହର ଆସିନାହାନ୍ତି, ତା ମାନେ ସେମାନେ ନିଶ୍ଚୟ ସେ ପାଖଆଖ ଏରିଆରେ ହିଁ ଥିବେ। ହ୍ୟାଲୋ ମିଷ୍ଟର ଆନନ୍ଦ, ଆଜି ସନ୍ଧ୍ୟା 7ଟାରେ ଏବେ କେବଳ ସିଦ୍ଧାର୍ଥ।